ରାତିପାଇଲେ ଜାଣକର ହବ ରାଜା ଅଭିଷେକ ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ନ ମିଳେ ବଭାଗରଙ୍କ ନାହାନ୍ତି ପ୍ରକୋଷ୍ଠରେ ଆଉ କ'ଣ ରାଜନଗର ବାହାରକୁ ଯାଇଛନ୍ତି ବୋଧେ ତୁମକୁ ତୁମକୁ ସୁନ୍ଦର ବିଷୟ ମତେ ନୁହେଁ ତ ଅନ୍ୟକୁ ପ୍ରଶ୍ନ କର ତାଠାରୁ କି ଉତ୍ତର ପାଇବୁ ଜାଣିବେ ଦୁନିଆଟା ସ୍ୱାର୍ଥପର ସୁଖ ଶାନ୍ତି ସମସ୍ତେ ଚାହାନ୍ତି ଦୁଃଖ ଅଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ ତୁମେ ଜଣ ଏବେ ସବୁ ପସନ୍ଦ କର ସତରେ ନିୟତି ଠାରୁ ଶ୍ରେଷ୍ଠ କେହି ନୁହଁ ତାଙ୍କର ଏ ଦତ ପରିଧେୟ ତୁମେ କ'ଣ କୁହ ଯେ ମୁଁ କିଛି ବୁଝେନି ପରେ ବୁଝୁଛ ମୁଁ ଏଇ କ୍ଷଣି ରାଜକୁମାର ରାମ ନୁହେଁ ବନବାସୀ ରାମ ହଁ ଜାନକୀ ଦିନେ ପକ୍ଷେ ନୁହେଁ ଦୀର୍ଘ ଚତୁର୍ଦ୍ଦଶ ବର୍ଷ ଧରି ବନବାସୀ ମଧ୍ୟ ମାଙ୍କ ନିକଟରେ ବହୁ ଦିନରୁ ପିତା ଥିଲେ ପ୍ରତିଶ୍ରୁତି ବର ଦେବାକୁ ଆଜି ସେ ତାଙ୍କର ମାଗି ନେଲେ ପିତା ଏପରି ବରଦାନ କଲେ ନ ଦେବାକୁ ଉପାୟ ନାହିଁ ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା ବିକାଶ ହୁଏ ସତ୍ୟ ଧର୍ମ ରକ୍ଷା ହେତୁ ବନବାସ ମନୁଷ୍ୟ ଜୀବନର ପରମ ଧର୍ମ କେବଳ କ'ଣ ତୁମର ହି ବନବାସ ହଁ ଜାନକୀ ପ୍ରଥମ ବରରେ ଭରତର ରାଜ୍ୟାଭିଷେକ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ରାଜ୍ୟରେ ରହି ଭରତଙ୍କ ସହିତ ଶତ୍ରୁତା କରିବା ଭୟରେ ବୋଧେ ମା ତୁମକୁ ଦୀର୍ଘ ଦିନ ବନବାସ ପଠାଇଛନ୍ତି ଯେପରି ମନୋବୃତ୍ତି ତାଙ୍କର ନଥାଏ ଭୁଲି ନଯାଉ ଯେପରି ଜାନକୀ ବିଶ୍ୱର ମଙ୍ଗଳ ନିମନ୍ତେ ରାମ ରାଜ୍ୟ ତ୍ୟାଗୀ ବନବାସୀ ଭଲ ମୋତେ ଥର ବିଦାୟ ଦିଅ ସାଥୀ ଅପେକ୍ଷା କର ମୁଁ ଆସୁଛି ଏହାର ଅର୍ଥ ମୁଁ ତୁମ ସାଥିରେ ଯିବି ପ୍ରାଣ ବଞ୍ଚିପାରେ ବନବାସ ପିଲାଖେଳ ନୁହେଁ ମୁଁ ଜାଣେ ମୋର ଯଥେଷ୍ଟ ଶକ୍ତି ଅଛି ତୁମ ସହିତ କଣ୍ଟା ଲତା ତାଙ୍କର ତିଙ୍କର ବଣ ପାହାଡ଼ ବୁଲି ତିର୍ଘଞ୍ଚ ପର୍ବତ ଭୂମିରେ ବୁଲିପାରିବି କ'ଣ କହୁଛ ଜାନକୀ ଜାନକୀ ତୁମର କୋମଳ ଟିକି ପାଦରେ ବ୍ୟଥା ଲାଗିବ ଦିବ ମଧ୍ୟାହ୍ନ ରୁଦ୍ର ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଳୀ ପରି ତୁମ ଭଳି ସ୍ୱାମୀଙ୍କ ନିକଟରେ ମୋ ଭଳି ଗଙ୍ଗଶିଳୀ ମଉଳି ନଥାଏ ତୁମେ ଶିକ୍ଷିତ ବିଜ୍ଞାନ ଖୁବ୍ କହିପାର ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣର ବଞ୍ଚନ୍ତି ଏ କ'ଣ କହୁଛ ଜାନକୀ ତୁମେ ପିତୃଭକ୍ତ ସତ୍ୟସନ୍ଧ ପତିଭକ୍ତି ଶକ୍ତିସାଧୀ ସୀତା ନିଶ୍ଚୟ ଯିବେ ତାଙ୍କୁ ଆଉ ମନା କରି ହେବ ନାହିଁ ଆପଣଙ୍କୁ ଛାଡ଼ି ବଞ୍ଚିପାରିବି ନାହିଁ ଭାଇ ଆରେ ଅବୋଧ ଭାବିଛି ପିତା ମାତାଙ୍କର ରକ୍ଷଣ ବ୍ୟକ୍ତି ଜଣ ବ୍ୟକ୍ତିର ଗୁରୁ ଦାୟିତ୍ୱ
ଦେଇଯିବି ବୋଲି ମୁଁ ସେ ଦାୟିତ୍ୱରେ ବଞ୍ଚିତ ବର୍ତ୍ତମାନ ନିଶ୍ଚୟ ଆପଣଙ୍କ ସାଥିରେ ଯାଉଛି ମନା କରିବାକୁ ହେବ ନାହିଁ ଆପଣଙ୍କୁ କଥା ରଖ ସ୍ନେହ ନାର ଯଦି କଥା ରଖିବି ରଖିବି ଅଯୋଧ୍ୟ ସିଂହାସନ ସକାଶେ ମୁଁ ଜାଣେ ତୁ ଏ କଥା କହିବୁ ବୋଲି ଚାଲ ତେବେ ବିଳମ୍ବ ନିଷ୍ପ୍ରୟୋଜନ ଚାଲନ୍ତୁ ପ୍ରଭୁ Oh, my God.
প্রতিফলিত হওয়া যাচ্ছি কিছু সম্মুখে সত্য বধা হলি রামচন্দ্র আরে তোতে ছাড়বু বঞ্চি পারিবি নাহি রে বাবা বঞ্চি পারিবি নাহি রাক্ষসি কল কলু মোর সুখ শান্তি আনন্দ উৎসব সবু মুহূর্তকে মধ্যে সরকার করিদেলু নীলজি বিধ্বন কলু কাহিকি মম ক্ষতিক্ল তর বাড়ি স্বামী দ্রোহিণী উৎপাটন করি নয়নর জ্যোতি পিঙ্গি দেলু নেই তু কাঞ্চারে রাম আরে মোর প্রাণর রাম রাম তোর কি দোষ করিছিলা পাপিয়সি তেলু তারে নির্বাসিত দণ্ড রাম আরে বৃদ্ধ পিতাকু ছাড়ি তু কেউরে চালি যাউছ রাম মহারাজ কণ্ঠ দেব স্বচ্ছ হব নিয় এই সুনিশ্চিত পানীয় জল কিয়ে হত ভাগিনী কৌশল্যা এ তোর নাই সীমা এ অপরাধর নাই মার্জনা কেবল অনন্ত নর্কবাস হব মোর প্রায়শ্চিত রাণী বদল এই নিষ্ঠুর প্রচার ভোগিবাকু দিয় মোর দ্রুত কর্মর ফল মহারাজ মু যে তুম প্রিয়সী কইকে স্বামী দুর্বলতার সুযোগ নেই হত্যা করিবা কু আসিছু রাক্ষসী সে তে হস্তরু তোর বিষপাত্র আকণ্ঠ পান করি শেষ করিবি ঘূর্ণ জীবন নিষ্ফল প্রাণরে মৃত্যু মহারাজ সূর্যবংশ সত্যর সেবক বলি বেণু মানধাতা পৃথু অমরক্ষ অরণ্য রঘু আজি যেতে
ସର୍ବଶ୍ରେଷ୍ଠ ପ୍ରସିଦ୍ଧ ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ଚଣ୍ଡାଳର ହେଲେ କୀତ ଦାସ, ତେବେ କିପା କାରୁଣ କାତର ସତ୍ୟ ସିନ୍ଧୁ ରାମ, ଅଙ୍କୁଚିତ ସତ୍ୟତମ ପାଳନେ ପ୍ରସ୍ତୁତ କୈକେୟୀ। ନିଅ ଏଇ ସୁନିଶ୍ଚିତ ପାନୀୟ ଜଳ। ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁ ସାର ନାଚିବାକୁ? ନିଲଦ ମୁଖ ରାମ, ଆରେ ପୁତ୍ର ମୋର ବଧୁ ମାତା ପିତା, ମୁଁ ଜାଣେ ରାମ ତୁ ପିତୃ ଭକ୍ତ ସତ୍ୟ ସନ୍ଧ, ଭାତୃଭକ୍ତ ମୋର ଲକ୍ଷ୍ମଣ, ପତି ଭକ୍ତ ମୋର ବଧୁ ମାତା। ଯାଅ ଯାଅ ତୁମେ, ଯାଅ ତୁମେ, ଆଉ ଜନ୍ମରେ ତୁମମାନଙ୍କୁ ମୁଁ ଦେଖିପାରିବି ନାହିଁ ରେ ବାବା, ଦେଖିପାରିବି ନାହିଁ। ଚଉଦ ବର୍ଷ କାଲି ପରି ଚାଲିଯିବ, ସମୟ ବିଳମ୍ବ ହୁଏ, ବିଦାୟ ଦିଅନ୍ତୁ ପିତା। କାନ୍ଦନ୍ତୁ ନାହିଁ ପିତା, ଆପଣଙ୍କ ତତ୍ପ ଆସିବେ, ଆମ ଯାତ୍ରା ମତ ଅମଙ୍ଗଳ ହେବ। ଲକ୍ଷ୍ମଣ ଆଶୀର୍ବାଦ ବିଦାୟ ଦିଅନ୍ତୁ। ଲକ୍ଷ୍ମଣ ପିତା, ପିତା ଅନ୍ତରରେ ଦୁଃଖିନୀ ସୀତାକୁ ଦେଇଥିବେ ସ୍ଥାନ ବଧୁ ମାତା, ମୋର ଏଇଠି ଦୁର୍ଭାଗ୍ୟ ଯେ ମୁଁ ଯେ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରି ନ ପାରିଲି ବଧୁ ମାତା। ପିତା ରାମ, ରାମ ପିତା, ତୁହି ମୋର ପ୍ରାଣର ପ୍ରତିମା, ଦୁର୍ବାଦଳ ଶିଳା ତନୁ, କୁଟି ସୂର୍ଯ୍ୟ ଶିଳା ମୁଖ ତର, ରତ୍ର ଆଉ ରଣ ଜଳିତ ଯାଙ୍ଗେ ପିତା, ରୂପ ଗୁଣେ ଯେ ବିଶ୍ୱେ ଆଦିତ୍ୟ, ଆଜି ଏ କଣ ଦେଖୁଛି ଧୂଳି ଧୂତରିତ ତନୁ ଲଗ୍ନ, ଅଙ୍ଗେ କଷା ବେଶର ଲଗନ୍ୟ, ତପିବେ ସେ ପୁତ୍ର ମୋର ଯାଏ ବନବାସ। ରାମରେ ପିତା, ଏ ବୃଦ୍ଧ ପିତାକୁ ଛାଡ଼ି ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୁ ପିତାରେ। ପିତା ପିତା।
ତମ ଆଶୀର୍ବାଦେ ମୋର ସର୍ବସୁଖ ରାମ। ମୁଁ ଜାଣେ ପିତୃ ସତ୍ୟର ମହତ୍ତ୍ୱ ରାମ। ପିତା ହାୟରେ ଅଦୃଷ୍ଟ ମୋ ପ୍ରାଣର ରାମ, ମୋର ପ୍ରାଣର ରାମ। ଦେଖନ୍ତୁ ପିତା, ଦେଖନ୍ତୁ ପିତା, ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର କୁଳର ଗୌରବ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ସେଇ ଚରଣେ ତବ ରାମ। ବିଧା ଦିଅ ପିତା ରାମ। ଦେଖିଲା ନେତ୍ର ଆଜି ନୀତି ନୀତି ଅଭିନବ ବେଶେ ତୃପ୍ତି ନୁହେଁ ସୀତାଧାର, ସେ ଆଜି ଅଯୋଧ୍ୟା ଦେବୀ ଚାଲି ଯାଏ ବନବାସ ରାମ। ରାମ ଯିବେ ବନବାସ, ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ।
ବିଦା ଦିଅନ୍ତୁ ଜନନୀ ପ୍ରଣାମ ଚରଣେ। ଯା ରାମ ମୁଁ ଆଶୀର୍ବାଦ କରୁଛି ପିତୃ ସତ୍ୟ ପାଳି ଯା ତୁମେ ମନେ ଯୁଗେ ଯୁଗେ ତବ ନାମ ତବ ଦଶ କୀର୍ତ୍ତି ଫୁଟି ଉଠିବ ବିଶ୍ୱଭୂମଣ୍ଡଳେ ମନେ ରଖ ସ୍ୱାର୍ଥ ଲାଗି ନୁହେଁ ପୁତ୍ର ସହ୍ୟ କଲେ ପ୍ରକୃତର ତୁମର ସଂଗ୍ରାମ ପ୍ରକୃତରେ ବୁଝିବ ବ୍ୟତୀତର ବ୍ୟଥା ଆଉ ଦେଖିବ କି ଅଭାବ ରହିଛି ଏ ରାଜଭଣ୍ଡାରରେ କରେ ଆଶୀର୍ବାଦ 14 ବର୍ଷ ବନବାସ ପରେ ପୁଣି ଫେରି ଆସିବ ଏ ଅଯୋଧ୍ୟାକୁ ତୁମେ ଯାଉଛି ଜନନୀ କିନ୍ତୁ ଯିବା ପୂର୍ବରୁ ଭରତ ଥ ନ ହୋଇଲା ଦେଖା ବିଦାୟ ଦିଅ ମା ରାମ ପିତା ଆରେ ବୃଦ୍ଧ ପିତାକୁ ଛାଡ଼ି ତୁ କେଉଁ ଆଡ଼େ ଚାଲି ଯାଉଛୁ ଆଉ କି ପାରିବି ଦେଖି ତୋ ଚନ୍ଦ୍ରମୁଖ ଝୁରି ଝୁରି ତେଡ଼ିବି ଏ ପ୍ରାଣ ରେ ମନ୍ଦ ବିଧାତା ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ ରାମ କାନ୍ଦ କୌଶଲ୍ୟା ଲୁହା ସ୍ରୋତରେ ଭସାଇ ଦିଅ ଏଇ ରାଜ ନଗରୀ କାନ୍ଦରେ ଅଯୋଧ୍ୟାର ପ୍ରଜା ସମସ୍ତେ କାନ୍ଦ ଆରେ ଅଯୋଧ୍ୟାର ଗୁଡ଼ି ମାଟି କଥା ଲତା ସମସ୍ତେ କାନ୍ଦ ଆରେ ମୋର ପ୍ରାଣର ରାମ ଆଜି ଚାଲି ଯାଏ ଅଯୋଧ୍ୟା ଛାଡ଼ି ବନବାସ ରାମ
दियंतु पिता जाऊची मु संगे घेनी सीता सौमित्री राम प्रणाम चरणे राम अजोधा बसुधा राम करी समसान सही गया सता दे निखिल हय रे Thank you.
ସେତେବେଳେ ଯାଇ ମନ ଆଶା ମେଣ୍ଟିଲା। ତୁମ ପୁତ୍ର ଭରତ ରାଜା ହେଲା, ଏଥିରେ ଭାବିବାର କ'ଣ ଅଛି ମ ରାଣୀ ମା? ରାମ ବନେ ଗଲା ଆଉ ତୁମ ପୁତ୍ର ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମଙ୍ଗଳ। ଆସ ରାଣୀ ମା, ଯିବା ଆସ, କାଲି ସକାଳେ ହେବ ତୁମେ ରାଜମାତା। ପାରି କର।